ଦୀର୍ଘ ଘଣ୍ଟାର ଚିକିତ୍ସା ପରେ ଦିଲ୍ଲୀ ଏମ୍ସ ଯାଇଛନ୍ତି ବଳଙ୍ଗା ପୀଡ଼ିତା। ଏୟାରଲିଫ୍ଟ ଦ୍ୱାରା ତାଙ୍କୁ ଗୁରୁତର ଅବସ୍ଥାରେ ଦିଲ୍ଲୀ ପଠାଯାଇଛି। ଦିଲ୍ଲୀ ଯିବାବେଳେ ପରିବାର ଲୋକେ ଭୋ ଭୋ ହୋଇ କାନ୍ଦିଛନ୍ତି। ପୀଡ଼ିତାଙ୍କ ଏଭଳି ଅବସ୍ଥା ଦେଖି କାହାରି ଆଖିରେ ଖୁସି ନାହିଁ। ସେହିପରି ପୀଡ଼ିତାଙ୍କ ଆରୋଗ୍ୟ ପାଇଁ ସମସ୍ତେ ପ୍ରାର୍ଥନା କରିଛନ୍ତି। ବିଭିନ୍ନ ରାଜନୈତିକ ଦଳର ନେତାଙ୍କଠାରୁ ଆରମ୍ଭ କରି ବଳଙ୍ଗା ଅଞ୍ଚଳର ବହୁତ ଲୋକଙ୍କ ଭିଡ଼ ଏମ୍ସ ପରିସରରେ ଦେଖିବାକୁ ମିଳିଥିଲା। ଗତକାଲି ଅପେକ୍ଷା ଆଜି ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ହେବାରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ନିଆଯାଇଛି। ଗତକାଲି ପୀଡ଼ିତାଙ୍କୁ ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୀଡ଼ିତା ନିଜ ସାଙ୍ଗ ଘରୁ ଫେରୁଥିବା ବେଳେ 3 ଜଣ ଦୁର୍ବୃତ୍ତ ତାଙ୍କୁ ଟେକି ନେଇ ନିଆଁ ଲଗାଇ ଦେଇଥିଲେ। କେଉଁ କାରଣରୁ ଛାତ୍ରୀଙ୍କ ସହ ଏମିତି କରାଗଲା, ସେ କଥା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୁରୀ ଏସ୍ପି ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ତେବେ ପୀଡ଼ିତାଙ୍କ 70% ଦେହ ଜଳିଯାଇଥିବାରୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଉ 14 ଜଣିଆ ଡାକ୍ତରୀ ଦଳ ସଙ୍ଗେ ସଙ୍ଗେ ଚିକିତ୍ସା ଆରମ୍ଭ କରିଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏମ୍ସରେ ପହଞ୍ଚି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ଆଉ ପୀଡ଼ିତାଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବୁଝିବେ ବୋଲି ଘୋଷଣା କରିଥିଲେ। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥାରେ ସେଭଳି ଉନ୍ନତି ଆସିନଥିଲେ ମଧ୍ୟ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ହସ୍ପିଟାଲକୁ ପଠାଯାଇଛି। କିଛିଦିନ ତଳେ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ହୋଇଥିଲା। ନିଜ ଦେହରେ ପେଟ୍ରୋଲ ଢାଳି ସେ ନିଆଁ ଲଗାଇ ଦେଇଥିଲେ। ଆଉ ଏମ୍ସରେ ଡାକ୍ତରମାନେ ଦୀର୍ଘ ଘଣ୍ଟା ଚେଷ୍ଟା କଲେ ମଧ୍ୟ ସେ ବଞ୍ଚି ପାରିନଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।